ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କୁରାଳ ସେବା ସମବାୟ ସମିତିର ଜମାକାରୀ ମାନେ ସେମାନଙ୍କ ଜମା ଟଙ୍କା ଫେରସ୍ତ ପାଇଛନ୍ତି। ଏହି ସେବା ସମବାୟ ସମିତିରେ ଟଙ୍କା ଜମା ରଖିଥିବା ଜମାକାରୀ ମାନେ ସେମାନଙ୍କର କଷ୍ଟଲବ୍ଧ ଅର୍ଥ ଜମା ରଖିଥିବା ବେଳେ ସେମାନଙ୍କର ଜମା ଟଙ୍କା ଫେରସ୍ତ ପାଇବା ନେଇ ଦୀର୍ଘ ଦିନ ହେଲା ଦାବି କରି ଆସୁଥିବା ସହ ଏଥିପାଇଁ ସମିତିକୁ ଦୌଡ଼ି ଦୌଡ଼ି ଜମା ଟଙ୍କା ନ ପାଇ ବହୁ ହଇରାଣ ହେଉଥିଲେ। ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ପ୍ରଚେଷ୍ଟା ଫଳରେ ଜମାକାରୀମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 31 ଜଣ ଜମାକାରୀଙ୍କୁ ସେମାନଙ୍କର ଜମା ଟଙ୍କା 1,08,000 ଟଙ୍କା ଫେରସ୍ତ କରାଯାଇଛି। କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ରବୀନ୍ଦ୍ର ସାହୁ, ନିର୍ଦ୍ଦେଶକ ନିତ୍ୟାନନ୍ଦ ପ୍ରଧାନ, ସନ୍ନ୍ୟାସୀ ପ୍ରଧାନ, ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, କୁରାଳ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପଣ୍ଡା, ସରପଞ୍ଚ ବିଜନ ପାଇକରାୟ, ପରିଚାଳନା ପରିଷଦର ସମସ୍ତ ସଭ୍ୟ ସଭ୍ୟଙ୍କ ଉପସ୍ଥିତିରେ ଜମାକାରୀଙ୍କୁ ସେମାନଙ୍କ ଜମା ଟଙ୍କା ଫେରସ୍ତ କରାଯାଇଛି। ବିଳମ୍ବ ହେଲେ ମଧ୍ୟ କଷ୍ଟ ଅର୍ଜିତ ଜମା ଟଙ୍କା ଫେରସ୍ତ ପାଇଥିବାରୁ ଜମାକାରୀମାନେ ସ୍ଥାନୀୟ ଜନପ୍ରତିନିଧିଙ୍କୁ କୃତଜ୍ଞତା ଓ ଶୁଭେଚ୍ଛା ଜଣାଇଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।